ଉପକୂଳ ମହାବାତ୍ୟା ବିପର୍ଯ୍ୟୟ, ବାତ୍ୟା ପ୍ରଭାବରେ ଅଶାନ୍ତ ସମୁଦ୍ର। ମୁମ୍ବାଇ ଓ ଗୁଜରାଟରେ ହାଇ ଆଲର୍ଟ, ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି। ଜରୁରୀ ବୈଠକ କଲେ ପ୍ରଧାନମନ୍ତ୍ରୀ। ମୁମ୍ବାଇରେ ବର୍ଷା, ଗୁଜରାଟ ଉପକୂଳରେ ଉଚ୍ଚ ଜୁଆର, ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ପ୍ରଭାବରେ ଗୁଜରାଟର ଉପକୂଳରେ ଭୀଷଣ ଝଡ଼, 20-30 ଫୁଟ ଉଚ୍ଚ ଜୁଆର ସହିତ ମୁମ୍ବାଇରେ ବର୍ଷା ଆରମ୍ଭ ହୋଇଛି। ଉଭୟ ମହାରାଷ୍ଟ୍ର ଓ ଗୁଜରାଟ ଉପକୂଳରେ ହାଇ ଆଲର୍ଟ ଜାରି ହୋଇଛି। ବାତ୍ୟା ବିପର୍ଯ୍ୟୟ ଗୁଜରାଟର ସ୍ୱରାଷ୍ଟ୍ର କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ଏବେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରୁ ବାତ୍ୟା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 125-135 କିଲୋମିଟର ଓ ସ୍ଥଳ ବିଶେଷରେ 150 କିଲୋମିଟର ପର୍ଯ୍ୟନ୍ତ ରହିପାରେ। 15 ତାରିଖ ମଧ୍ୟାହ୍ନରେ ସାମୁଦ୍ରିକ ବାତ୍ୟା ଜୌଖ ବନ୍ଦର ଅତିକ୍ରମ କରିବା ନେଇ ପୂର୍ବାନୁମାନ କରିଛନ୍ତି IMD ନିର୍ଦ୍ଦେଶକ। ପୋରବନ୍ଦର ସେ ଲଗଭଗ 300 କିଲୋମିଟର ଦୂରୀ ପେ ଦକ୍ଷିଣ ପଶ୍ଚିମ ହିସାମେ କେନ୍ଦ୍ରୀଭୂତ ହେଇ ଧୀରେ ଧୀରେ ଲଗଭଗ 5 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ମେ ଉତ୍ତର କି ଦିଶା ମେ ବଢ଼ ରହା ହେ ଔର ୟେ 14 ତାରିଖ ସୁବହ ତକ ଉତ୍ତର ଦିଶା ମେ ଚଲେଗା ଲାସ୍ପାସ୍। ଇସକେ ବାଦ ଇସକା ଦିଶା ପରିବର୍ତ୍ତନ ହୋଗା ଔର ୱିକ୍ ବି ଧୀରେ ଧୀରେ ଥୋଡ଼ା ହୋଗା ଔର ଏକ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଜେସେ ୱିଥ୍ ୱିଣ୍ଡ ସ୍ପିଡ୍ ଅଫ 125-135 କିଲୋମିଟର ଗୋଷ୍ଠୀ 250 କିଲୋମିଟର ସୌରାଷ୍ଟ୍ର କଚ୍ଛ କୋଷ୍ଟ ଔର ଇସ୍କା ଆସପାସ ପାକିସ୍ତାନ କୋଷ୍ଟ କୁ ହିଟ୍ କରେଗା 15 ତାରିଖ ନୁନ୍ କି ଆସପାସ। ଏପଟେ ବାତ୍ୟା ବିପର୍ଯ୍ୟୟର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଜରୁରୀକାଳୀନ ବୈଠକ କରି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଏବଂ ଅନ୍ୟ ପଦକ୍ଷେପ ପ୍ରସଙ୍ଗରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପିଏମ୍ ମୋଦି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, IMD ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସୌରାଷ୍ଟ୍ର କଚ୍ଛ କି ଜୋ ଜଖାଉ ପୋର୍ଟ ହେ ଉସକେ କରିବ କହି ଓ ଲ୍ୟାଣ୍ଡଫଲ କରେଗା ଔର 15 ତାରିଖ କି ସୁବେ ସେ ଲେକେ ଦୋପହର ତକ କା ଭି ଏକ ସମୟ ନୁନ୍ ଟାଇମ ଜୋ ହେ ଉସ ତକ ଓ ଲ୍ୟାଣ୍ଡଫଲ କର ଜାଏଗା। ଓ ଆଗେ ଚଲତେ ଜୋ ଜବ ଦେଖ ରହେ ହେଁ ଆପ ୟେ ଆଗେ ଚଲ କେ ସୌରାଷ୍ଟ୍ର କଚ୍ଛ କ୍ରସ କରତେ ହୁଏ ଆପକା ରାଜସ୍ଥାନ ତକ ପହଞ୍ଚେଗେ ଲେକିନ ଉସ ସମୟ ରାଜସ୍ଥାନ ତକ ପହଞ୍ଚତେ ପହଞ୍ଚତେ ଇସକା ଜୋ ହାୱା କି ଗତି ବହୁତ କମ ହୋ ଜାଏଗୀ ଲେକିନ ଜୋ ହେଭି ରେନଫଲ ଓ ଜାରି ରହେଗା। ହମାରେ ୟହାଁ ଫୁଲ ସୌଗଣେ ରଖନେ କି ବୋଟ ହମକୋ ଅଭି ତକ ଆଜ କହି ଗଏ କାଲ କାଲ ସେ ଗୁନ୍ଧିଆ ଜାନା ପଡ଼େଗା ଆପକୋ ଇଏ ଗାଁ ଛୋଡ଼ କର ଗୁନ୍ଧିଆ ଜାନା ପଡ଼େଗା କହି ଗଏ ଖାନେ ପିନେ କି ସୌଗଣ କହି ଗଏ ସାର। ବାତ୍ୟା ଏବେ ଦ୍ୱାରକାର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମରୁ ପ୍ରାୟ 380 କିଲୋମିଟର ଦୂର, ପୋରବନ୍ଦର ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 310 କିଲୋମିଟର ଓ ଦକ୍ଷିଣ ପଶ୍ଚିମ ଦିଗରେ 340 କିଲୋମିଟର ଦୂରରେ ଓ ପାକିସ୍ତାନର କରାଚୀ ଠାରୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ 590 କିଲୋମିଟର ଦୂରରେ ରହିଛି। ଆସନ୍ତା 14 ତାରିଖ ସକାଳ ସୁଦ୍ଧା ବାତ୍ୟା ଅତି ଭୀଷଣ ରୂପ ନେବା ନେଇ ଆଶଙ୍କା ଥିବାରୁ ଜୋରସୋରରେ ଜାରି ରହିଛି ମୁକାବିଲା ପ୍ରସ୍ତୁତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।